ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଶ୍ରୀମତୀ ଶୋଧା ଦେବସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ବକ୍ତବ୍ୟରେ କହିଲେ ଯେ ପର୍ଯ୍ୟଟନ କେବଳ ଦେଶ ବିଦେଶରେ ବୁଲି ଦେଖିବା ତା ନୁହେଁ, ସେଠାକୁ ଯାଇ କିଛି ଶିଖିବା ଉଚିତ। କିଛି ନହେଲେ ନିଜ ରାଜ୍ୟ, ଅନ୍ୟ ଜିଲ୍ଲା କିମ୍ବା ନିଜର ଜିଲ୍ଲାରେ ନହେଲେ ମଧ୍ୟ ପ୍ରମୁଖ ସ୍ଥାନଗୁଡ଼ିକରେ ଯାଇ ବୁଲି ଦେଖା ଓ ଜ୍ଞାନ ଆହରଣ କର ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ଅଧ୍ୟକ୍ଷତା କରି ପର୍ଯ୍ୟଟନ ଦିବସର ତାତ୍ପର୍ଯ୍ୟତା ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି କହିଲେ ଯେ 2022 ମସିହାରେ ବିଶ୍ୱ ପର୍ଯ୍ୟଟନ ଉତ୍ସବ ଇଣ୍ଡୋନେସିଆରେ ବାଲିଠାରେ ପାଳିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପର୍ଯ୍ୟଟନକୁ ପୁନର୍ଜଗରୁକ୍ତ କରିବା, ଯାହାଦ୍ୱାରା ଅର୍ଥନୈତିକ ସମ୍ବଳ ବଢ଼ିବ ଏବଂ ରୋଜଗାର ଭିତ୍ତି ହେବ, ସାମାଜିକ ବୈଷମ୍ୟ ଦୂର ହେବ ଏବଂ ସାଂସ୍କୃତିକ ଏକତା ବଜାୟ ରହି ବିଶ୍ୱ ଶାନ୍ତିରେ ସହାୟକ ହେବ ବୋଲି କହିଥିଲେ। ଏହି ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ ଓ କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଆର୍ଥିକ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପରିଚାଳନା କରୁଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ପୌର ନିର୍ବାହୀ ଅଧିକାରୀ ଆସିର ବିଲାଲ ଅହମ୍ମଦ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହିଳା ମହାବିଦ୍ୟାଳୟର ଏନ୍ସିସି ରୀତାରାଣୀ ମିଶ୍ର, ଛାତ୍ରଛାତ୍ରୀ ରାୟଗଡ଼ ମହାବିଦ୍ୟାଳୟର ଛାତ୍ରମାନେ, ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଶିକ୍ଷକ ଶିକ୍ଷୟତ୍ରୀ ଛାତ୍ରଛାତ୍ରୀ, ୱାର୍ଡ କ୍ଲବର ଯୁଗ୍ମ ସମ୍ପାଦକ ଜଳନ୍ଧର କୃଷିକା, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରକ୍ଷେପକ ପୀତବାସ ବିଶ୍ୱାଳ, ରାମଚନ୍ଦ୍ର ପାତ୍ର, ଡମ୍ବୁରଧର ପଣ୍ଡା, କାହ୍ନୁଚରଣ ପ୍ରଧାନ, ରାଜେନ୍ଦ୍ର ଦୋରା, ଶ୍ରୀକାନ୍ତ ବିଶ୍ୱାଳ, ଅଜିତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ସନ୍ତୋଷ ପାଣିଙ୍କ ରିପୋର୍ଟ, ସକାଳ ଖବର।